ମହାକାଶରେ ଇସ୍ରୋର ଆଉ ଏକ ସଫଳ ଉଡ଼ାଣ। ପୁଣି ଥରେ ନିଜର ବାହୁବଳୀ ରକେଟ୍ ଜରିଆରେ ଉପଗ୍ରହ ଉତ୍କ୍ଷେପଣ ସାମର୍ଥ୍ୟର ଦମ୍ ଦେଖାଇଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ନିଜର ସବୁଠାରୁ ଶକ୍ତିଶାଳୀ ରକେଟ୍ ବା ଉତ୍କ୍ଷେପଣ ଯାନ ଏଲ୍ଭିଏମ୍ 3ରୁ ଆମେରିକାର କମ୍ପାନୀ ଏଏସ୍ଟି ସ୍ପେସ୍ ମୋବାଇଲର ବ୍ଲୁ ବାର୍ଡ ବ୍ଲକ୍ 2 ନାମକ ସଞ୍ଚାର ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏଲ୍ଭିଏମ୍ 3 ରକେଟ୍ର ଏହା ହେଉଛି ଷଷ୍ଠ ଅପରେସନ୍ ଉଡ଼ାଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ବାହୁବଳୀ ରକେଟ୍ ଜରିଆରେ ଆମେରିକୀୟ ଉପଗ୍ରହକୁ ମହାକାଶକୁ ପ୍ରେରଣ କରାଯାଇଥିଲା। New space India limited, NSIL, AST space mobile ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ଆମେରିକୀୟ ସ୍ୟାଟେଲାଇଟ୍କୁ ମହାକାଶ ପଠାଯାଇଛି। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ହେଉଛି ବ୍ୟବସାୟିକ ଶାଖା। ଇସ୍ରୋର ବାହୁବଳୀ ରକେଟ୍ ଜରିଆରେ ମହାକାଶକୁ ଛଡ଼ାଯାଇଥିବା ଆମେରିକୀୟ ସଞ୍ଚାର ସ୍ୟାଟେଲାଇଟ୍ର ଓଜନ ହେଉଛି 6100 କିଲୋଗ୍ରାମ। ପୃଥିବୀର ନିମ୍ନ କକ୍ଷରେ ସଫଳତାର ସହ ଏଲ୍ଭିଏମ୍ 3 ରକେଟ୍ ଦ୍ୱାରା ସ୍ଥାପିତ ଉପଗ୍ରହ ମଧ୍ୟରେ ଆମେରିକୀୟ ସ୍ୟାଟେଲାଇଟ୍ ବ୍ଲୁ ବାର୍ଡ ବ୍ଲକ୍ 2 ହେଉଛି ସବୁଠାରୁ ଓଜନିଆ। ପୂର୍ବରୁ ଇସ୍ରୋର ବାହୁବଳୀ ରକେଟ୍ ଦ୍ୱାରା ମହାକାଶକୁ ଛଡ଼ାଯାଇଥିବା ଓଜନିଆ ରକେଟ୍ ଥିଲା ଭାରତର ସଞ୍ଚାର ଉପଗ୍ରହ। ନଭେମ୍ବରରେ ଛଡ଼ାଯାଇଥିବା ଉପଗ୍ରହର ଓଜନ ଥିଲା 4400 କିଲୋଗ୍ରାମ। ଆମେରିକୀୟ ଘରୋଇ କମ୍ପାନୀର ଏକ ଓଜନିଆ ସଞ୍ଚାର ଉପଗ୍ରହ ମହାକାଶକୁ ଛାଡ଼ି ସଫଳତାର ସହ ପୃଥିବୀର ନିମ୍ନ କକ୍ଷରେ ସ୍ଥାପିତ କରି ନିଜର ସାମର୍ଥ୍ୟ ପ୍ରମାଣ କରିଛି ଇସ୍ରୋର ବାହୁବଳୀ ରକେଟ୍। ବ୍ଲୁ ବାର୍ଡ ବ୍ଲକ୍ 2ର ଉଦ୍ଦେଶ୍ୟ ହେଉଛି ଉପଗ୍ରହ ଜରିଆରେ ସିଧାସଳଖ ମୋବାଇଲ କନେକ୍ଟିଭିଟି ଉପଲବ୍ଧ କରାଇବା। Bureau report, PS news today.